ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଓଡ଼ିଶାର କୋଡ଼ିଏଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିମ ବର୍ଷା ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ ତେବେ ରାଜ୍ୟରେ ଏବେ ଏକାଧିକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ତେବେ ଗତ ମଙ୍ଗଳବାର ଦିନ ଉତ୍ତର ଆନ୍ଧ୍ର ଉପକୂଳରେ ଯେଉଁ ଘୂର୍ଣ୍ଣିଝଡ଼ର ପ୍ରଭାବ ରହିଥିଲା ତାହା ବର୍ତ୍ତମାନ ଶାନ୍ତ ପଡ଼ିଅଛି ଏବେ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ନିୟାମକର ପ୍ରଭାବ ନାହିଁ ଗତକାଲି ଯେଉଁ ଟ୍ରପ୍ ଲାଇନ୍ ଥିଲା ତା ମଧ୍ୟରେ ପ୍ରବାହୀନ ହୋଇଛି ଗତକାଲି ରାଜ୍ୟରେ କୌଣସି ସ୍ଥାନରେ ବର୍ଷା ରେକର୍ଡ଼ କରାଯାଇ ନାହିଁ ତେବେ ଆଉ ଏକ ପଶ୍ଚିମଝଡ଼ ପ୍ରଭାବରେ ଓଡ଼ିଶା ଉପରେ ପଡ଼ିବାକୁ ଯାଉଛି ଫଳରେ ଆଜି ରାଜ୍ୟର କେତେକ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ ବିଭାଗ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷାର ସମ୍ଭାବନାଟି ଅଧିକ ଅଛି ଏହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟଟି ଜାରି କରାଯାଇଅଛି ପରବର୍ତ୍ତୀ ଖବର କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର ତେର ହଜାର ଆଠଶହରୁ କୋଡ଼ିଏ ହଜାରକୁ ବୃଦ୍ଧି তবে কনিষ্ঠ শিক্ষক মান দরমা বৃদ্ধি কলে রাজ্য সরকার এই অনুযায়ী কনিষ্ঠ শিক্ষক মানিক দরমা তে হাজার আঠশ রু কুড়ি হাজার টঙ্কা বৃদ্ধি করা বর্ধিত দরমা পিছলা ভাব দু তেইশ জানুয়ারি পহিলু লুক রাজ্য সরকার ফাইভ টি অধ্যক্ষ ভিকে কার্তিক পাণ্ডিয়ান জেলা গত অবসরের ମିଳିଥିଲା ଏହି ପ୍ରସ୍ତାବ ରାଜ୍ୟରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ ସରକାର ତାଙ୍କ ମାସିକ ପାରିଶ୍ରମିକ ତେର ହଜାର ଆଠଶହ ପରିବର୍ତ୍ତେ କୋଡ଼ିଏ ହଜାର ଟଙ୍କା କରିବା ପାଇଁ ସ୍ଥିର କରିଛନ୍ତି ପରବର୍ତ୍ତୀ ଖବର ବରିଷ୍ଠ ନାଗରିକମାନଙ୍କ ପାଇଁ ବଡ଼ ଯୋଜନା ମିଳିବ କୋଡ଼ିଏ ହଜାର ଟଙ୍କା ତେବେ ଯଦି ଆପଣ ଜଣେ ବରିଷ୍ଠ ନାଗରିକ ତେବେ ଆପଣ ପୋଷ୍ଟ ଅଫିସର ସିନିୟର ନାଗରିକ ସଞ୍ଚୟ ଯୋଜନାରେ ଟଙ୍କା ବିନିଯୋଗ କରି ପ୍ରତି ମାସରେ କୋଡ଼ିଏ ହଜାର ଟଙ୍କା ଆୟ କରିପାରିବେ ପୋଷ୍ଟ ଅଫିସର ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଆପଣ ଏକ ହଜାର ଟଙ୍କା ପର୍ଯ୍ୟନ୍ତ ବିନିଯୋଗ ଆରମ୍ଭ କରିପାରିବେ ଏଠାରେ ସର୍ବାଧିକ ତିରିଶ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରିପାରିବେ ଯଦି ଜଣେ ବରିଷ୍ଠ ନାଗରିକ ବିନିଯୋଗ କରନ୍ତି ତେବେ ଆପଣ ଅଶୀସି ଅଧୀନରେ ଟ୍ୟାକ୍ସର ଛାଡ଼ ମଧ୍ୟ ପାଇପାରିବେ ବର୍ତ୍ତମାନ ସରକାର ଏହି ଯୋଜନାରେ ଆଠ ପଏଣ୍ଟ ଦୁଇ ପ୍ରତିଶତ ହାରରେ ସୁଧ ଦେଉଛନ୍ତି ଏଥିରେ ପ୍ରତି ତିନି ମାସରେ ସୁଧ ଟଙ୍କା ମିଳିଥାଏ ପରବର୍ତ୍ତୀ ଖବର କେନ୍ଦ୍ର ସରକାର ପରେ ମହଙ୍ଗା ଭତ୍ତା ବଢ଼ାଇଲେ ଏହି ସରକାର ତେବେ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର ରହିଛି କେନ୍ଦ୍ର ସରକାର ପରେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ସରକାର ସେମାନଙ୍କର କର୍ମଚାରୀମାନଙ୍କୁ ଦେଲେ ହଲିର ବଡ଼ ଉପହାର କେନ୍ଦ୍ର ସରକାର କର୍ମଚାରୀମାନଙ୍କର ଡିକୁ ଚାରି ପ୍ରତିଶତ ବୃଦ୍ଧି କରିବାକୁ ନେଇ ନିଷ୍ପତ୍ତି ନେଇଥିଲେ ଝାଡ଼ଖଣ୍ଡ ସରକାର ମଧ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ ମୌଳିକ ବେତନରୁ ପଚାଶ ପ୍ରତିଶତକୁ ବୃଦ୍ଧି କରିଛନ୍ତି ପରବର୍ତ୍ତୀ ଖବର ମହିଳାମାନଙ୍କୁ ମିଳିବ ଏକ ଲକ୍ଷ ଟଙ୍କା ଅଙ୍ଗନବାଡ଼ି ଏବଂ ଆଶା କର୍ମୀଙ୍କ ଦରମା ଡବଲ ତେବେ ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଘୋଷଣା କ୍ଷମତାକୁ ଆସିଲେ ମହିଳାମାନେ ହେବେ ଲକ୍ଷ୍ୟପତି ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଦେବ କଂଗ୍ରେସ ଲୋକସଭା ନିର୍ବାଚନ ପୂର୍ବରୁ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛି କଂଗ୍ରେସ ଦଳ ପକ୍ଷରୁ ନାରୀ ନ୍ୟାୟ ଗ୍ୟାରେଣ୍ଟି ଘୋଷଣା କରାଯାଇଛି ଏଭଳି ଘୋଷଣା କରିଛନ୍ତି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏ ଗୋଟିଏ ନୁହେଁ ମହିଳାମାନଙ୍କ ପାଇଁ ପାଞ୍ଚୋଟି ବଡ଼ ଘୋଷଣା କରିଛି କଂଗ୍ରେସ ମହାଲକ୍ଷ୍ମୀ ଗ୍ୟାରେଣ୍ଟିରେ ମହିଳାମାନଙ୍କୁ ବର୍ଷକୁ ମିଳିବ ଏକ ଲକ୍ଷ ଟଙ୍କା ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ବାର୍ଷିକ ଏକ ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛି କଂଗ୍ରେସ ସେହିଭଳି କ୍ଷମତାକୁ ଆସିଲେ ସରକାର ନିଯୁକ୍ତିରେ ମହିଳାମାନଙ୍କୁ ପଚାଶ ପ୍ରତିଶତ ସଂରକ୍ଷଣ ଦେବାକୁ ଘୋଷଣା କରିଛି କଂଗ୍ରେସ ଶକ୍ତି ବା ସମ୍ମାନ ଗ୍ୟାରେଣ୍ଟି ଦେବାକୁ ଘୋଷଣା କରିଛି ସେହିଭଳି ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ଦୁଇଗୁଣା ହେବ ବୋଲି କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ପରବର୍ତ୍ତୀ ଖବର ରାଜ୍ୟର ପ୍ରତି ଭାଗବତ ଟୁଙ୍ଗୀକୁ ମିଳିବ ପଚାଶ ହଜାର ଟଙ୍କା ତେବେ ଭାଗବତ ଟୁଙ୍ଗୀ ଆମ ଗ୍ରାମ୍ୟ ଜୀବନର ଆଧ୍ୟାତ୍ମିକ ସାଂସ୍କୃତିକ ଏବଂ ସାମାଜିକର ପ୍ରାଣ କେନ୍ଦ୍ର ସାରା ଗାଁକୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ ଭାଗବତ ଟୁଙ୍ଗୀ ଆମ ସଂସ୍କୃତି ଏବଂ ପରମ୍ପରା ହିଁ ମହାନ ପ୍ରତୀକ ଭାଗବତ ଟୁଙ୍ଗୀ ହେଉଛି ଓଡ଼ିଆ ଜାତିର ସାଂସ୍କୃତିକ ଏବଂ ଅସ୍ମିତାର ଏକ ଗୌରବମୟ ପରିଚୟ ଆମ ରାଜ୍ୟରେ ଥିବା ସାତ ହଜାର ଦୁଇଶଟି ଭାଗବତ ଟୁଙ୍ଗୀ ଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତି ଭାଗବତ ଟୁଙ୍ଗୀ ପାଇଁ ପଚାଶ ହଜାର ଟଙ୍କା ଲେଖାଏଁ ମଞ୍ଜୁର କରିଅଛନ୍ତି ଓଡ଼ିଆ ଭାଷା ଏବଂ ସାହିତ୍ୟ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଟୁଙ୍ଗୀ ଗୁଡ଼ିକର ବିକାଶ କାର୍ଯ୍ୟ କରାଯିବ ପରବର୍ତ୍ତୀ ଖବର ରାଜ୍ୟବାସୀମାନଙ୍କୁ ଅସ୍ତବ୍ୟସ୍ତ କଲାଣି ପ୍ରଚଣ୍ଡ ଖରା ଆଜିଠୁ ଆହୁରି ଚଳିବ ତେବେ ବଢ଼ିଲା ତାତି ଆଜିଠାରୁ ଆହୁରି ଅସହ୍ୟ ଚାଳିଶ ଡିଗ୍ରୀ ଛୁଇଁବ ପାରଦ ଛତିଶ ଡିଗ୍ରୀ ଉପରେ ଉଣେଇଶଟି ସହରରୁ ତାପମାତ୍ରା ରହିଛି ବଲାଙ୍ଗୀର ବୌଦ୍ଧ ଏବଂ ପାରଡ଼ମୁଣ୍ଡିରେ ପାରଦ ଅଠତିରିଶ ଡିଗ୍ରୀ ଛୁଇଁଛି ଆଜି ଅଧା ଓଡ଼ିଶାରେ ତାପମାତ୍ରା ଚାଳିଶ ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱରର ପାଣିପାଗ କେନ୍ଦ୍ର ଆଗାମୀ ଦୁଇ ଦିନ ଯାଏଁ ଦିନର ତାପମାତ୍ରା ଦୁଇରୁ ଚାରି ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ପରବର୍ତ୍ତୀ ଖବର ସୁନା ଏବଂ ରୂପା କିଣିବାକୁ ଯୋଜନା ରଖିଥିବା ଗ୍ରାହକମାନଙ୍କ ପାଇଁ ଖୁସିର ଖବର ଯେବେ ସୁନା ଏବଂ ରୂପା ମୂଲ୍ୟ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି ଅନେକ ଦିନ ପରେ ଆଜି ଏହି ଦରଟି ହ୍ରାସ ପାଇଛି ଏପରି କ୍ଷେତ୍ରରେ ଯେଉଁମାନେ ସୁନା ଏବଂ ରୂପା କିଣିବାକୁ ଯୋଜନା ରଖିଛନ୍ତି সে সুবর্ণ সুযোগটিয়ে রয়েছে মার্চ তে তারিখের দেশের সুনা এবং রূপার মূল্য হ্রাস পাইছে আজ দেশের গ্রাম প্রতি চবিশ ক্যারেট সুনার মূল্য দুইশ চালিশ অর্থাৎ শূন্য পয়েন্ট হ্রাস পাই পঁয়ষট্টি হাজার তিনশো তিরিশ টাকার পৌঁছিছি ক্যারেট সুনা দশগ্রাম প্রতি অনষট্টি হাজার আঠশো পচাশ টা হয়েছি আজ মূল্য মধ্য সস্তা হয়ে যাই পরবর্তী খবর বর্ষসারা মিল কলিং কলিংর সুবিধা জানিচার্জ প্লানটি কণ রয়েছে তেমন তিনশো ছত্রিশ দিনের ভ্যালিডিটি সহ জিওর প্ল্যান মূল্য পনেরোশো অনষট্টি এই যোজনা সহ আপনার অসীমিত কলিং অন্তর্গত স্থানীয় এবং এস টি লাভটি পাইপারে ব্যতীত ফাইভ জি ইন্টারনেট স্পিড সহ মোট জিবি তথ্য লাভ দিয়া যাব ছো এসএমএস মোট লাভ দিয়ে କେବଳ ଏତିକି ନୁହେଁ ରିଚାର୍ଜ ସହିତ ଆପଣ ଜିଓର ଆପ୍ ଯଥା ଜିଓ କ୍ଲାଉଡ଼ ଜିଓ ଟିଭି ଏବଂ ଜିଓ ସିନେମା ଇତ୍ୟାଦି ପାଇପାରିବେ ପରବର୍ତ୍ତୀ ଖବର ଇ ଏସ୍ ଆଇ ସିରେ ପୂରଣ ହେବ ଉଣେଇଶହ ତିରିଶଟି ନର୍ସିଂ ଅଫିସର ପଦ ତେବେ କେନ୍ଦ୍ର ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଅଧୀନରେ ଥିବା କର୍ମଚାରୀ ରାଜ୍ୟର ବୀମା ନିଗମ ଇ ଏସ୍ ଆଇ ସିରେ ଖାଲି ପଡ଼ିଥିବା ଉଣେଇଶହ ତିରିଶଟି ନର୍ସିଂ ଅଫିସରରେ ନିଯୁକ୍ତି ଦେବାକୁ ୟୁ ପି ଏସ୍ସି ବିଜ୍ଞପ୍ତି ଜାରି କରିଥିବା ବେଳେ মার সাত তারিখ অনলাইন আবেদন প্রক্রিয়াটি আরম্ভ হয়েছে অনলাইন আবেদন প্রক্রিয়াটি মার্চ সত্যশ তারিখ পর্যন্ত চাল উনিশশো তিরিশটি পদবি আঠশো বানব্বইটি ও সংরক্ষিত রয়েছে বেড়ে শে তেয়ানব্বইটি ডব্লুএস বর্গপ্রাই সংরক্ষিত রয়েছে সেইপর ও চারিশো ছিয়াশটি পদ সংরক্ষিত এবং এস টি বর্গপ্রাই যথাক্রমে দুইশ পঁয়ত্রিশ এবং শহে পদ সংরক্ষিত হয়েছে ପରବର୍ତ୍ତୀ ଖବର ବଢ଼ିଲା ପୁରୀ ଶ୍ରୀମନ୍ଦିର ସେବାୟତଙ୍କ ସ୍ୱାସ୍ଥ୍ୟ ବୀମା ରାଶି ତେବେ ପୁରୀ ଶ୍ରୀମନ୍ଦିର ସେବାୟତମାନଙ୍କର ସ୍ୱାସ୍ଥ୍ୟ ବୀମା ରାଶି ପରିମାଣ ବଢ଼ିଛି ଦୁଇ ଲକ୍ଷରୁ ପାଞ୍ଚ ଲକ୍ଷ ଟଙ୍କାକୁ ବୀମାରାଶି ବଢ଼ାଇଲେ ରାଜ୍ୟ ସରକାର ଗୁରୁତର ରୋଗ କ୍ଷେତ୍ରରେ ଅତିରିକ୍ତ ପାଞ୍ଚ ଲକ୍ଷ ଟଙ୍କାର ସୁବିଧା ମିଳିବା ନେଇ ସୂଚନାଟି ରହିଛି ସେହିପରି ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କୁ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ବ୍ୟବସ୍ଥା ମଧ୍ୟ କରାଯିବ সূচনা থাকে সেবায়ত পরিবার ছাত্র ছাত্রী প্রবেশিকা পরীক্ষা কোচিং যথা নিটেই এবং সিভিল সর্ভিস কোচিং পরে বর্ষক পচাশ টঙ্কা হিসাব সর্বাধিক তিনথর সহায়তা যোগাই দিয়ে পরবর্তী খবর ফেব্রুয়ারি মাছের তেইশ লক্ষ গাড়ি বিক্রি তেমন চলিত বর্ষ ফেব্রুয়ারি মাছের দেশ ভিতরে যাত্রীবাহী যান বিক্রি দশ পয়েন্ট আট এই মাছরে মোট তেইশ লক্ষ তিন হাজার তিনশ বাইশ গাড়ি বিক্রি হয়েছি গত বর্ষ ফেব্রুয়ারী সতের লক্ষ বা হাজার বারোটি গাড়ি বিক্রি হয়েছিল সোসাইটি ওটোমোবাইল ম্যানুফ্যাকচর অফ ইন্ডিয়া পক্ষ কুয়া যাচ্ছে এই মাছের দুইচকিয়া তিন চকি গাড়ি কার আদি বিক্রি হয়েছি কমর্সিয়াল গাড়ি বিক্রি হ্রাস ঘটিছে যাত্রা বাহী যান বিক্রি সর্বাধিক বৃদ্ধি ঘটি এসব তিন লক্ষ সতুী হাজার সাতশো ছয়াশি যাত্রীবাহী গাড়ি বিক্রি হয়ে অরমবর্তী খবর আহ এখানে সহজে মিল ট্রেনে টিকেট এবার ট্রেনে সবুড়ে ভিডিও দেখি ট্রেন রে সিট খন্ডে পাইব কোণী যুদ্ধ করা কম নু রিজরভেশন টিকেট খন্ডে পাইব সত্ত্বে যেমন যাত্রী মানুষ সমুদ্র পার্ক করা ভি অটে তবে আপনার এপ্রে আবার আবশ্যকতাটি না କାରଣ ରେଳ ବିଭାଗ ଆପଣମାନଙ୍କ ପାଇଁ କରିଛି ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରେଳବାଇ ଏହି ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗୁଁ କୌଣସି ଯାତ୍ରୀଙ୍କୁ ଆଉ ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ ଯଦି ଆପଣ ହୋଲିରେ ଘରକୁ ଯିବା କଥା ଚିନ୍ତା କରୁଛନ୍ତି ତେବେ ଆପଣ କଥା ଚିନ୍ତା କରିବେ ରେଳବାଇ କାରଣ ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଅଛି ଏହାଦ୍ୱାରା ଅଧିକରୁ ଅଧିକ ଯାତ୍ରୀ ଟ୍ରେନ୍ ଟିକେଟ୍ ମିଳିପାରିବ ଏବଂ ଯାତ୍ରୀମାନେ ଇଚ୍ଛା ମୁତାବକ ଗନ୍ତବ୍ୟ ସ୍ଥଳକୁ সহজে পৌঁছিপারে পরবর্তী খবর জারি হল নয় পেট্রোল এবং ডিজেল মূল্য তে আজ পেট্রোলর দর সামান্য কমি শনি টাকা উনিশ পয়সা রয়েছে বেড়ে ডিজেল দাম প্রতি লিটর পিছা চৌরানব্বই টঙ্কা বাহতরী পয়সা রয়েছে এপর দেশের প্রমুখ শহরের পেট্রোল এবং ডিজেল দর উপরবর্তিত রয়েছে দিল্লি পেট্রোল লিটর পিছা ছিয়ানব্বই টাকা বাস্তরি পয়সা এবং ডিজেল দর অনানব্বই টাকা বাষট্টি পয়সা রয়েছে ମୁମ୍ବାଇରେ ପେଟ୍ରୋଲ ଲିଟର୍ ପିଛା ଶହେ ଟଙ୍କା ଏକତିରିଶ ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା ଚଉରାନବେ ଟଙ୍କା ତେତିଶ ପଇସା ରହିଛି ପରବର୍ତ୍ତୀ ଖବର ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନମାନଙ୍କୁ ମାସକୁ ମିଳିବ ପଚିଶ ହଜାର ଟଙ୍କା ତେବେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ପଦ୍ମ ସମ୍ମାନରେ ସମ୍ମାନିତ ଓଡ଼ିଶାର କୃତି ସନ୍ତାନମାନଙ୍କୁ ମାସିକ ଦିଆଯିବ ପଚିଶ ହଜାର ଟଙ୍କାର ସମ୍ମାନ ରାଶି ଏପ୍ରିଲ ଦୁଇ ହଜାର ଚବିଶରୁ ପ୍ରଦାନ କରାଯିବ ଏହି ସମ୍ମାନ ରାଶି ପଦ୍ମ ପୁରସ୍କାର ଦେଶର ଗୌରବମୟ ବେସାମରିକ ସମ୍ମାନ ବିଭିନ୍ନ କ୍ଷେତ୍ରରେ ଦେଶକୁ ଗୌରବାନ୍ୱିତ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଏହି ସମ୍ମାନ ମିଳିଅଛି ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନମାନେ ସେମାନଙ୍କର ପ୍ରତିଭା ଏବଂ ସେବା କାର୍ଯ୍ୟ ଦ୍ୱାରା ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି ପରବର୍ତ୍ତୀ ଖବର ଚଉଦ ମାସ ପରେ ପନ୍ଦକୁ ଫିଟ୍ ଘୋଷଣା କଲା ବିସି ସିଆଇ ଖେଳିପାରିବେ ଆଇ ପି ଏଲ୍ ତେବେ ଦୀର୍ଘ ଚଉଦ ମାସ ପରେ କାର୍ ଦୁର୍ଘଟଣାରେ ଆହତ ହୋଇଥିବା ୱିକେଟରୁ ଦୂରେଇ ରହିଥିବା ରିଷଭ ପନ୍ତ ଆଜି ଫିଟ୍ ଘଷିତ ହୋଇଛନ୍ତି ବି ସିସିଆଇର ମେଡ଼ିକାଲ ଟିମ୍ ତାଙ୍କର ଫିଟନେସ୍ ଟେଷ୍ଟ ନେବା ପରେ ମ୍ୟାଚ୍ ଖେଳିବାକୁ ଅନୁମତି ଦେଇଛି ଗୋଟିଏ ବିବୃତ୍ତିରେ ବିସି ସିଆଇ ପନ୍ତ ଫିଟ୍ ଘଷିତ ହୋଇଥିବା କଥାକୁ ନିଶ୍ଚିତ କରିଛି ବର୍ତ୍ତମାନ ପନ୍ତ ଉଭୟ ବ୍ୟାଟିଂ ଏବଂ କିପିଂ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବିସିସିଆଇ କହିଛି ମାର୍ଚ୍ଚ ବାଇଶରୁ ଆଇ ପି ଏଲ୍ ଆରମ୍ଭ ହେବ ପରମ୍ବର୍ତ୍ତୀ ଖବର ରାଜ୍ୟରେ ଲାଗୁ ହେବ ନାହିଁ ସିଏ ଏ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ତେବେ ଦେଶରେ ଲାଗୁ ହୋଇଛି ନାଗରିକ ସଂଶୋଧନ ଆଇନ ସି ଏ ଏ ଏ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ଏ କୁ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଛନ୍ତି କିନ୍ତୁ ଏହାକୁ ନେଇ ଦେଶରେ ବିବାଦ ଦେଖାଯାଇଛି ଆଉ ଏହାରି ଭିତରେ ତାମିଲନାଡ଼ୁରେ ସିଏ ଲାଗୁ ହେବ ନାହିଁ ବୋଲି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଘୋଷଣା କରିଛନ୍ତି ସିଏ କୁ ବିଭାଜନକାରୀ ଏବଂ ଅଦରକାରୀ ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି ଏହାକୁ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ସେ ଅନୁମତି ଦେବେ ନାହିଁ ବୋଲି ସିଏମ୍ ଷ୍ଟାଲିନ୍ କହିଛନ୍ତି ପରବର୍ତ୍ତୀ ଖବର ଓଡ଼ିଶାରେ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ତେବେ ଓଡ଼ିଶାରେ ଗଡ଼ିଛି ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଯୋଗେ ସବୁଜ ପତାକା ଦେଖାଇ ଏହାର ଉଦ୍ଘାଟନ କରିଥିଲେ ପୁରୀରୁ ବିଶାଖାପାଟନମ୍ ମଧ୍ୟରେ ଚଳାଚଳ କରିବ ଏହି ଟ୍ରେନ୍ ଏହି ଟ୍ରେନ୍ରେ ଶନିବାର ବ୍ୟତୀତ ସପ୍ତାହରେ ଛଅ ଦିନ ଚାଲିବ ଆଜି କେବଳ ଶୁଭାରମ୍ଭ ପାଇଁ ଚଳାଚଳ କରିବ ପରବର୍ତ୍ତୀ ସମୟରେ ତୃତୀୟ ବନ୍ଦେ ଭାରତ ଟ୍ରେନ୍ରୁ ସମୟ ବିବରଣୀ ପ୍ରକାଶ ପାଇବ ପୂର୍ବରୁ ଓଡ଼ିଶାକୁ ଦୁଇଟି ବନ୍ଦେ ଭାରତ ଏକ୍ସପ୍ରେସ୍ ମିଳିଥିଲା ଦୁଇହଜାର ତେଇଶ ମେ ମାସରେ ପୁରୀ ହାଓଡ଼ା ମଧ୍ୟରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚାଲିଥିଲା ପରେ ଦୁଇ ହଜାର ତେଇଶ ସେପ୍ଟେମ୍ବର ପୁରୀ ରାଉରକେଲା ମଧ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ଟି ଆରମ୍ଭ କରାଯାଇଥିଲା ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି বন্দে মাং টেক কেয়ার বাবাই